हेलो एवरीवन, आज आम पुणी आलोचना करवा यूजीसी नेट पे संभाव्य 50 गोटी प्रश्न। चलतु आज प्रश्न उत्तर आरंभ करवा। अपरूप शब्द रे केउ प्रकार शब्द परिवर्तन घटी? अर्थागम, अर्थ संकोचन, अर्थ उन्नयन, अर्थ अवनमन। यदि यार आम सठिक उत्तर देखा, यार सठिक उत्तर हो अर्थ उन्नयन। परवर्त प्रश्न, केउंटी बच्छ व्यंजन दर्श? न त प ट। यार सठिक उत्तर हो न। स्वर भक्ति क्या कहा जाए? स्वर मध्यस्वर लोप, आद्यस्वर लोप, मध्य स्वरगम, आद्य स्वरागम। यदि आर सठिक उत्तर देखा, आर सठिक उत्तर हो जाऊँ ऑप्शन तीन मध्य स्वरागम। परवर्त प्रश्न, कलापाती की प्रकार शब्द? पारसिक, देशज, आरबिक, पर्तुगीज। यदि यार आम सठिक उत्तर देखा, आर सठिक उत्तर हो पर्तुगीज। ओडिया भाषा और लिपिर बिवर्तन ग्रंथटी कहार? खगेश्वर महापात्र, सत्यनारायण राजगुरु, कुंज बिहारी त्रिपाठी, गोलक बिहारी धल। यार सठिक उत्तर हो कुंज बिहारी त्रिपाठी। ओडिया भाषा और लिपिर बिवर्तन का तरुवर पंच विडाल चंचल तीए पैठ काल? यह क्यों चजाचार्यों रचना? सहरपा, सबरीपा, कानूपा, लुईपा। यार सठिक उत्तर होउछि लुईपा। आत्मबल महांतिक संपादित मादला पांजीर प्रथम प्रकाश काल केबे? 1938, 1940, 1942, 1936। यार ठीक उत्तर हो 1940। बलराम दास केउं संप्रदायर अंतर्भुक्त? अतिबड़ी संप्रदाय, विष्णु संप्रदाय, निर्माक संप्रदाय, रामानंद संप्रदाय। आर सठिक उत्तर हो विष्णु संप्रदाय। परवर्त प्रश्न, कह श्री जगन्नाथ महापुराण स्रष्टा की? गोकुलानंद नायक, गोकुलानंद दास, उत्तम चरण नायक, ध्रुव चरण नायक। आर सठिक उत्तर हो नकुलानंद नायक। नीलचक्र हो देख उड़ुची बाना पतिपा पतित पावन नामटी जहार ना? उक्त पदटी कहार रचना? गौरशंकर, गौरचरण, गोपाल कृष्ण, कवि सूर्य बलदेवरथ, दीनकृष्ण। यह सठिक उत्तर हो गौरचरण। उपेन्द्र भंजक कला कौतुक केउमानक नीला वंदना कर? कृष्ण बुंदावती, कृष्ण राधा, कृष्ण अष्ट पाटवंशी, कृष्ण चंद्रावली। आज जो आम सठिक उत्तर देखा ऑप्शन चार कृष्ण और चंद्रावली। परवर्त प्रश्न, लावण्यवती काव्य केते छंद विशिष्ट? लावण्यवती हूँ 48 छंद विशिष्ट। बाघ गीत कहार रचना? दीनकृष्ण, उपेन्द्र भंज, अभिमन्यु सामंत सिंहार, विष्णुदास। यार सठिक उत्तर हो अभिमन्यु सामंत सिंहार। कृष्ण सिंह केउं राजवंश सहित संपृक्त? खलीकोट, धराकोट, बौद्ध, घुमुसर। आराम से सठिक उत्तर देखा धराकोट। इतिहास्य काव्यर उल्लेख केउं ग्रंथर प्रत्येक सर्ग समाप्ति देखा मिले? वाल्मीकि रामायण, व्यास महाभारत, काव्यालंकार, ध्वन्यालोक। यार सठिक उत्तर होउछि वाल्मीकि रामायण। बांकीगढ़र राजपुत्र चौरांगी नाथंक परी अवधूत हेबा प्रसंग केउं ग्रंथरे वर्णित? शिशुवेद, परचय गीता, सप्तांग जोग,
ହେତ୍ୟୁଦୟ ଭାଗବତ। ସଠିକ୍ ଉତ୍ତର ହେଉଛି ହେତ୍ୟୁଦୟ ଭାଗବତ। କେଉଁଟି ଫତୁରାନନ୍ଦଙ୍କ ରଚନା ନୁହେଁ? ହଂସକୁରା, ଓଡ଼ିଶାର ସ୍ପିନ୍ ବୋଲର ଖଟକମୁଣି, ନବଜିଆ। ତା'ର ସଠିକ୍ ଉତ୍ତର ହେଉଛି ନୁହେଁ କହିଛି। ଲଛମାର ବଙ୍ଗଳା ଅନୁବାଦକ କିଏ? ମୈତ୍ରୀ ଦେବୀ, ନିରଞ୍ଜନ ପାଢ଼ୀ, କୃଷ୍ଣଚନ୍ଦ୍ର ଭୂୟାଁ, ଭାରତୀ ନନ୍ଦୀ। ଆର ସଠିକ୍ ଉତ୍ତର ହେଇଯିବ ଭାରତୀ ନନ୍ଦୀ। ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? ପାରଳା ଗଜପତି, ମଧୁସୂଦନ ଦାସ, ରାଜା ବୈକୁଣ୍ଠ ଦେବ, ପ୍ୟାରିମୋହନ ଆଚାର୍ଯ୍ୟ। ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସଙ୍କର। ପ୍ରସନ୍ନ ମିଶ୍ର କେଉଁ ଗ୍ରନ୍ଥ ପାଇଁ ସାରଳ ପୁରସ୍କାର ପାଇଥିଲେ? ଖରାରେ ବାଙ୍ଗରା ଲୋକ, ଧର୍ମପଦର ଶେଷ ସଙ୍ଗୀତ, ଷଷ୍ଠ ମହଲାର ସ୍ତ୍ରୀ ଲୋକ, ଟ୍ରକ୍ ଡାଲାରେ ସନାତନ। ଆର ଠିକ୍ ଉତ୍ତର ହେଉଛି ଖରାରେ ବାଙ୍ଗରା ଲୋକ। ସାହିତ୍ୟର ବିଜୟିନୀ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧ କାହାର ରଚନା? ଶରତଚନ୍ଦ୍ର ପ୍ରଧାନ, ଜୟନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ। ଆର ଠିକ୍ ଉତ୍ତର ହେଉଛି ସୀତାକାନ୍ତ ମହାପାତ୍ରଙ୍କ। ଗଡ଼ଜାତ ଗାନ୍ଧୀ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ବନମାଳୀ ଦାସ, ରାଜେନ୍ଦ୍ର ନାରାୟଣ ସିଂ ଦେଓ। ଯଦି ଏହାର ଆମେ ସଠିକ୍ ଉତ୍ତର ଦେଖିବା, ସଠିକ୍ ଉତ୍ତର ହେଇଯିବ ସାରଙ୍ଗଧର ଦାସଙ୍କର। ତିନୋଟି ପୃଥିବୀ ଭିତରେ କେଉଁ ଯୁଗ୍ମଟି ଉପଯୁକ୍ତ? କବିତା, ବଜ୍ରନାଥ ରଥ, ଉପନ୍ୟାସ ଲକ୍ଷ୍ମୀଧର ନାୟକ, ଆତ୍ମଜୀବନୀ କବି ପ୍ରସାଦ ମିଶ୍ର, ନାଟକ ଦିଲ୍ଲୀଶ୍ୱର ମହାରଣା। ତିନୋଟି ପୃଥିବୀ ହେଉଛି ଆତ୍ମଜୀବନୀ କବି ପ୍ରସାଦ ମିଶ୍ରଙ୍କର। ହରପ୍ରସାଦ ଦାସଙ୍କ ବଂଶର ଭିତ୍ତିଭୂମି କେଉଁ ଗ୍ରନ୍ଥ? ମହାଭାରତ, ଶ୍ରୀମଦ୍ ଭାଗବତ, ରାମାୟଣ, ଗୀତା। ଠିକ୍ ଉତ୍ତର ହେଉଛି ମହାଭାରତ। ଅମାବାସ୍ୟା ଚନ୍ଦ୍ର କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? 1962, 64, 72, 74। ଏହାର ସଠିକ୍ ଉତ୍ତର ହେଉଛି 1964। କେଉଁଠି ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ନୁହେଁ? ଉଦ୍ଭ୍ରାନ୍ତ, ସର୍ବହରା, ଆଜିର ମଣିଷ, ଭୁଲିଲ ସତେ ସଖୀ। ଏହାର ସଠିକ୍ ଉତ୍ତର ହେଉଛି ଆଜିର ମଣିଷ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ପ୍ରଥମ ପ୍ରକାଶ କାଳ? 1984। ନୀଳଶୈଳ, ଶତାବ୍ଦୀରେ ସୂର୍ଯ୍ୟ, ଲୟ ବିଲୟ, ଅନ୍ଧ ଦିଗନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଶତାବ୍ଦୀର ସୂର୍ଯ୍ୟ। କେଉଁଟି ଆତ୍ମଜୀବନୀବାଦୀ ରଚନା ନୁହେଁ? ମୁକ୍ତକ ଉପନିଷଦ, ଇଟାଲୀୟ ଉପନିଷଦ, ଇସୋପନିଷଦ, କେନ ଉପନିଷଦ। ଏହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ 2। ସରି, ଏଇଟା କ୍ୱେଶ୍ଚିନ୍ଟା ଶତାବ୍ଦୀରେ ସୂର୍ଯ୍ୟ ହିଁ ଠିକ ହେବ। ତ୍ରୟୋତିକ କାହାକୁ ବୁଝାଏ? ଅସ୍ତ୍ରଶସ୍ତ୍ର, ଯୁଦ୍ଧ, ସ୍ଥାନ କାଳ ପାତ୍ର, ଗୀତ ବାଦ୍ୟ ନୃତ୍ୟ, ପିଣ୍ଡ ଆତ୍ମା ବ୍ରହ୍ମାଣ୍ଡ। ଆର ଯଦି ଆମେ ସଠିକ୍ ଉତ୍ତର ଦେଖିବା, ତ୍ରୟୋତ୍ରିକ ଏହାର ସଠିକ୍ ଉତ୍ତର ହେଇଯିବ ଗୀତ ବାଦ୍ୟ ନୃତ୍ୟ। କ୍ଲୋଜ୍ ରିଡ଼ିଂ କେଉଁ ସମାଲୋଚନା ପଦ୍ଧତିକୁ ପାରିଭାଷିକ ଶବ୍ଦ? ପ୍ରାକ୍ଟିକାଲ୍ କ୍ରିଟିସିଜିମ୍, ପୋଷ୍ଟ ଟେକ୍ନୋଲୋଜିକାଲ୍ କ୍ରିଟିସିଜିମ୍,
ଫର୍ମାଲିଷ୍ଟିକ୍ କ୍ରିଟିସିଜିମ୍, ଲିଙ୍ଗୁଇଷ୍ଟିକ୍ କ୍ରିଟିସିଜିମ୍। ଆର ସଠିକ୍ ଉତ୍ତର ହେଉଛି ପ୍ରାକ୍ଟିକାଲ କ୍ରିଟିସିଜିମ୍, ଅପସନ୍ ଏକ। ପ୍ରମ୍ପଙ୍କ ରୂପତାତ୍ୱିକ ଆଲୋଚନାରେ ଲୋକବିଦ୍ୟା କେଉଁ ବିଭାଗକୁ ଭିତ୍ତି କରିଛି? ମିଥ, ମହାକାବ୍ୟ, ଲୋକକାହାଣୀ, ରୂପକଥା। ଆର ସଠିକ୍ ଉତ୍ତର ହୋଇଯିବ ରୂପକଥା। ବକ୍ତାର ଅଭିପ୍ରେତ ଅର୍ଥ ସ୍ରୋତ ଦ୍ୱାରା ଭିନ୍ନ ଭାବେ ଗୃହୀତ ହେଲେ କେଉଁ ଅଳଙ୍କାର ହୁଏ? ବକ୍ରତି, ବିଭାବନା, ଅତରନ୍ୟାସ, ସହକ୍ତି। ଆରେ ଯଦି ଆମେ ସଠିକ୍ ଉତ୍ତର ଦେଖିବା ସେଇଟା ହେଉଛି ବକ୍ରତି। ନିମକ୍ତ କେଉଁ ରସ ଶୃଙ୍ଗାର ରସର ବିରୋଧୀ ରସ ନୁହେଁ? କହିଛି କ'ଣ? ନୁହେଁ। ବିଭତ୍ସ ରସ, କରୁଣ ରସ, ଶାନ୍ତ ରସ, ହାସ ରସ। ଠିକ୍ ଉତ୍ତର ହେଇଯିବ ହାସରସ। ଫୋକ୍ଲୋର ଭାବେ କାହାକୁ ଚିହ୍ନିତ କରିବା? ପ୍ରସଙ୍ଗଯୁକ୍ତ ଲୋକ ସାଂସ୍କୃତିକ ଉପାଦାନ, ବସ୍ତୁ ସାଂସ୍କୃତିକଗତ ଉପାଦାନ, ପ୍ରସଙ୍ଗ ବିଚ୍ଛିନ୍ନ ଲୋକ ସାହିତ୍ୟିକ ଉପାଦାନ, ମନ୍ତ୍ର ଯନ୍ତ୍ର ଗୁଣି ଗ୍ୟାରେଣ୍ଟି। ଯଦି ଏହାର ଆମେ ସଠିକ୍ ଉତ୍ତର ଦେଖିବା ପ୍ରସଙ୍ଗ ବିଚ୍ଛିନ୍ନ ଲୋକ ସାଂସ୍କୃତିକ ଉପାଦାନ। ଲୋକବିଦ୍ୟାର ଚତୁର୍ବିଧି ବିଭାଗୀକରଣ କିଏ କରିଛନ୍ତି? ଷ୍ଟୁଆର୍ଟ ବ୍ଲାକବର୍ନ, ଫ୍ରାଞ୍ଚ ବୋଆସ୍, ରିଚାର୍ଡ ଏମ୍ ଡର୍ସନ୍, ଲରି ହଙ୍କ। ଏହାର ସଠିକ୍ ଉତ୍ତର ହୋଇଯିବ ରିଚାର୍ଡ ଏମ୍ ଡର୍ସନ୍। ପ୍ରକାଶ୍ୟର ମୂଳ ଅର୍ଥ କ'ଣ? ଆଧୁନିକତା, ପରିବର୍ତ୍ତନ, ଦୈବୀ ଆଶୀର୍ବାଦ, ସ୍ଥିରତା। ଯଦି ଆରାମ ସଠିକ୍ ଉତ୍ତର ଦେଖିବା ସ୍ଥିରତା। କ୍ଷେତ୍ର ଅଧ୍ୟୟନ ଭିତରେ ଉପଯୁକ୍ତ କ୍ରମ ଦର୍ଶା, ଏଇଟା ଆମର ଆସିଛି ଗବେଷଣା ସେଥିରୁ। ସ୍ଥାନ ନିରୂପଣ ସୂଚକ ପ୍ରଶ୍ନ ସୂତ୍ରଟି ମୁଁ ଏଇଟା ସଠିକ୍ ଉତ୍ତର କହିଦେଉଛି। ସଠିକ୍ ଉତ୍ତର ହୋଇଯିବ ପ୍ରଥମେ ସ୍ଥାନ ନିରୂପଣ, ପ୍ରଶ୍ନପତ୍ର ପ୍ରସ୍ତୁତି, ସୂଚକ ସାକ୍ଷାତକାର। କାଞ୍ଚି କାବେରୀ ନାଟକ କେବେ ପ୍ରଥମେ ଅଭିନୀତ ହୋଇଥିଲା? 7 ଫେବୃଆରୀ 1881, 17 ଫେବୃଆରୀ 1880, 2 ନଭେମ୍ବର 1881, 23 ଜୁନ୍ 1881। ଏହାର ଆମେ ସଠିକ୍ ଉତ୍ତର ଦେଖିବା 7 ଫେବୃଆରୀ 1881। ସମୟାନୁକ୍ରମରେ ସଜାଇ ଲେଖ, ପ୍ରଥମେ ଆସିବ ପ୍ରବନ୍ଧମାଳା, ବିଭିନ୍ନ ପ୍ରବନ୍ଧ, ବିବିଧ ପ୍ରସଙ୍ଗ, ସାହିତ୍ୟ ପ୍ରବାହ। ଏହିଯିବ ତା'ର ସଠିକ୍ କ୍ରମ। କାର୍ତ୍ତିକ ଚନ୍ଦ୍ର ରଥଙ୍କ ନିମ୍ନଲିଖିତ ନାଟକ ଗୁଡ଼ିକ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମରେ ସଜାଗ ବୋଲି କହିଛି। ଆର ସଠିକ୍ ହୋଇଯିବ ଅପସନ୍ 2। କାଳିନ୍ଦୀ ଚରଣ ଉପନ୍ୟାସ କ୍ରମ ଦର୍ଶାଅ, ପ୍ରଥମେ ଆସିଯିବ ମାଟିର ମଣିଷ, ଅମର ଚିତା, ଲୁହାର ମଣିଷ, ଆଜିର ମଣିଷ। ଅପସନ୍ 1। ରମେଶ ପାଣିଗ୍ରାହୀଙ୍କ ନିମ୍ନ ନାଟକ ଗୁଡ଼ିକ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମରେ ନିର୍ଦ୍ଧାରଣ କର। ସଠିକ୍ ହୋଇଯିବ 3। ଯାଜପୁର ନିକଟବର୍ତ୍ତୀ ସିଦ୍ଧେଶ୍ୱର ମନ୍ଦିରର ଶିଳାଲେଖ କେଉଁ ରାଜାଙ୍କର ସମୟର? କପିଳେନ୍ଦ୍ର ଦେବ, ଚତୁର୍ଥ ନରସିଂହ ଦେବ, ରାଜରାଜ ଦେବ, ମୁକୁନ୍ଦ ଦେବ। ଆର ସଠିକ୍ ଉତ୍ତର ହୋଇଯିବ ଦ୍ୱିତୀୟ ନରସିଂହ ଦେବଙ୍କ ସମୟର। ଉତ୍କଳ ପ୍ରଭାର ସମ୍ପାଦକ କିଏ? ଶ୍ରୀ ଚୈତନ୍ୟ ପ୍ରସାଦ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ରାଧାନାଥ ରଥ। ଏହାର ସଠିକ୍ ଉତ୍ତର ହୋଇଯିବ ଶ୍ରୀ ଚୈତନ୍ୟ ପ୍ରସାଦ ରାୟ। ଖସ୍ତମ୍ଭ ଖସ୍ତମ୍ଭ ସମ୍ବଳିତ ପ୍ରଶ୍ନ, ଏହାର ଆମେ ସଠିକ୍ ଉତ୍ତର ଦେଖିବା ରାଘବ ବିଳାସ ହେଉଛି ଯଦୁମଣି ମହାପାତ୍ରଙ୍କର। ଗୋପୀନାଥ ବଲ୍ଲଭ ନାଟକ ହେଉଛି ରଘୁନାଥ ପରିଜାଙ୍କର, ଗୋପୀଚନ୍ଦନ ହେଉଛି ଚାନ୍ଦ ଦାସଙ୍କର।
ପରବର୍ତ୍ତୀ ପ୍ରଶ୍ନ କହିଛି, ହାସ୍ୟ କଲ୍ୟାଣ 46 ନମ୍ବର କୋଶ୍ଚିନ୍, ଏର ହେଇଯିବ 3, ବିରେ ହେଇଯିବ 1, ସିରେ ହେଇଯିବ IV, ଡିରେ ହେଇଯିବ ରସଗୋଲା 46। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର କୋଶ୍ଚିନ୍, ଏରେ ହେଇଯିବ 3, ବିରେ ହେଇଯିବ IV, ସିରେ ହେଇଯିବ I, ଡିରେ ହେଇଯିବ IV। 48, ଏରେ ହେଇଯିବ 2, ବିରେ ହେଇଯିବ IV, ସିରେ ହେଇଯିବ 3, ଏରେ ହେଇଯିବ 1। ତାପରେ 49, ହରେକୃଷ୍ଣନ ମହତାବ ହେଉଛନ୍ତି ଫାର୍ପି ଚାନ୍ଦ। ବି ରହିଯିବ 3, ସି ରହିଯିବ IV, ଡି ରହିଯିବ 1। 50 ନମ୍ବର ଶେଷ ପ୍ରଶ୍ନ, କଥା ଅନୁଯାୟୀ ଜଗନ୍ନାଥ, ଏ ରହିଯିବ 3, ବିର ହେଇଯିବ 2, ସି ରହିଯିବ 1, ଡି ରହିଯିବ 3। ଏହିପରି ଭାବେ ଆମେ ଆଲୋଚନା କଲେ ଆଜି ସମ୍ଭାବ୍ୟ UGC ନେଟ୍ ଓଡ଼ିଆ ପାଇଁ ସମ୍ଭାବ୍ୟ 50ଟି ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବି, ନିଜର ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେୟାର କରିବି। ଥ୍ୟାଙ୍କ ୟୁ।